ଯେଉଁ ସବୁ ଫେଷ୍ଟିଭାଲ ସମୟ ସେ ସମୟରେ ହିନ୍ଦୀ ସିନେମା ହେଉଛି ରିଲିଜ୍ ହେଇପାରିବ ନାହିଁ। ବ୍ଲକ୍ ଲେବୁଲ୍ ହଲ୍ ତିଆରି କରାଯାଉ, ମଲ୍ଟି ୟୁଜ୍ ହଲ୍ ତିଆରି କରାଯାଉ। ଧନ୍ୟବାଦ ଦେବି ଆମର ମନ୍ତ୍ରୀ ମହୋଦୟଙ୍କୁ, ସମ୍ପତ ସ୍ୱାଇଁଙ୍କୁ, ଯେ ସିଏ ଏଠିକି ଆସିଲେ, ସମୟ ଦେଲେ ଏବଂ କଳିଙ୍ଗ ଷ୍ଟୁଡ଼ିଓକୁ ବୁଲି ଦେଖିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସିଏ ମଧ୍ୟ ଆମ କଥା ଶୁଣିଛନ୍ତି, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଆମକୁ ବାଟ ଦେଇଛନ୍ତି। ଶାରଦା ପ୍ରସାଦ ଶତପଥୀଙ୍କୁ ଆମେ ଧନ୍ୟବାଦ ଦେବା, ସଂଗଠନ ମନ୍ତ୍ରୀ, ତେଣୁ ଆମର ସଂଗଠନରେ ସିଏ ଅଛନ୍ତି, ସେକ୍ରେଟେରୀ ଅଛନ୍ତି, ଜେନେରାଲ ସେକ୍ରେଟେରୀ। ତେଣୁ ସମସ୍ତେ ବସିକି ଆମେ ଦୀର୍ଘ ଦିନ ହେଲାଣି ଗୋଟେ ଏହା ଉପରେ ୱାର୍କଆଉଟ୍ କରୁଥିଲୁ, କିପରି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା। ତେଣୁ ସେ ଦିଗରେ ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ତାଙ୍କ ବିଭାଗର ସଚିବ ମଧ୍ୟ ଏଠିକି ଆସିଥିଲେ। ବିଭିନ୍ନ କଥା ଯେପରି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ ବିଭିନ୍ନ ଦିଗ ଦରକାର, ଯେମିତି ହଲ୍ ସଂଖ୍ୟା ହେଉଛି କମିଯାଇଛି, ଆମେ ପ୍ରସ୍ତାବ ରଖିଲୁ ବ୍ଲକ୍ ଲେବୁଲ୍ ହଲ୍ ତିଆରି କରାଯାଉ, ମଲ୍ଟି ୟୁଜ୍ ହଲ୍ ତିଆରି କରାଯାଉ। ନୁହେଁ ଯେ ଖାଲି ସିନେମା ପଡ଼ିବ ଏବଂ ସେ ଯଦି କ୍ଷତିଗ୍ରସ୍ତ ହେଲା ତାପରେ ସିନେମା ବନ୍ଦ ହୋଇଯିବ। ଆମେ ଚାହୁଁଛୁ ଯେ ମହିଳାମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ତିଆରି କରୁଛି ତାହେଲେ ମହିଳା ସଶକ୍ତିକରଣ ପାଇଁ ତା ଦେହରେ ସେମାନଙ୍କ ଭାଗିଦାରିତା ରହୁ। ଚାରିକଡ଼ ଯାକ ମାନେ ଆମର ବିକ୍ରି ବଟା ଯାହା ସପ୍ ସେଗୁଡ଼ା ହଉ ଏବଂ ଭିତରେ ଦିନ ଦୁଇଟା ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ହଉ, ଯେମିତି କୃଷି ସଂସାର ହଉ, ଯେ ମନ୍ କି ବାତ୍ ହଉ, ସେ କଥା ମଧ୍ୟ ହଉ, ଏବଂ ପରବର୍ତ୍ତୀ ସମୟରେ ସେ ହେଉଛି କମର୍ସିଆଲ୍ ହଲ୍କୁ ହେଉଛି କନ୍ଭର୍ଟ ହେଇଯାଉ। ଆଉ ସବୁଠୁ ବଡ଼ କଥା ହେଲା ଯେ ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ ନିଜ ତରଫରୁ ଯେ ଯେଉଁ ସବୁ ଫେଷ୍ଟିଭାଲ୍ ସମୟ, ଯେଉଁ ସମୟରେ ଓଡ଼ିଆ ସିନେମା ଆଗକୁ ବଢ଼େ, ଲୋକମାନେ ଦେଖନ୍ତି, ସେ ସମୟରେ ହିନ୍ଦୀ ସିନେମା ହେଉଛି ରିଲିଜ୍ ହୋଇପାରିବ ନାହିଁ, ଏ କଥା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଡେଫିନେଟଲି ଆଉ ଗୋଟେ ବଡ଼ କଥା ହେଲା ଯେ କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁ ଯେଉଁ କାମ ସବୁ ହୋଇଛି ସେ ତାକୁ ତଦାରଖ କଲେ, ଏବଂ ଏଥିରେ ଭିଲେଜ୍ କମ୍ପ୍ଲେକ୍ସ ନାହିଁ, ସେ ଭିଲେଜ୍ କମ୍ପ୍ଲେକ୍ସକୁ କେମିତି ହେଉଛି କରାଯାଇପାରିବ, ଜେଲ୍ର ବାହାର ପଟ୍ଟା ନାହିଁ ସେ ତାକୁ କେମିତି କରାଯାଇପାରିବ, ଏବଂ ହସ୍ପିଟାଲର ଯେଉଁ ଇନ୍ଡୋର୍ ହେଲା, ଆଉଟଡୋର୍ ହେଲା, ସେ କଥା ମଧ୍ୟ ଯେମିତି କରାଯାଇପାରିବ, ମାନେ ସିନେମା ସୁଟିଂ ପାଇଁ ଯାହା ଯାହା ମାନେ ପୋଲିସ୍ ଷ୍ଟେସନ୍ଠୁ ଆରମ୍ଭ କରି କୋର୍ଟଠୁ ଆରମ୍ଭ କରି ଯାହା ଯାହା ସେଟ୍ଅପ୍ ଦରକାର ସେ କହିଛନ୍ତି, ସେସବୁ ମଧ୍ୟ ଉନ୍ନତିକରଣ ହେବ। ଏବଂ ସମସ୍ତଙ୍କର ଇନ୍ସୁରାନ୍ସ କିପରି ଭାବରେ ହୋଇପାରିବ, ସମସ୍ତେ କେମିତି ଇନ୍ସ୍ୟୋର୍ଡ଼ ହେବେ, ସେ କଥା ମଧ୍ୟ ସିଏ ତାଙ୍କ ସହିତ ଚର୍ଚ୍ଚା ହେଲା। ଏମିତି ବିଭିନ୍ନ ପ୍ରକାର ସିଙ୍ଗିଲ୍ ୱିଣ୍ଡୋ, ଯେମିତି ଆମେ ସୁଟିଂ କରିବାକୁ ଚାହିଁଲେ ଗୋଟେ ପାର୍କରେ ଆମେ ସୁଟିଂ କରିପାରୁନୁ, 50 ଜଣକୁ କଥା ହେଉଛୁ, ସେ ଇଆର ପରମିସନ୍ ନାହିଁ, ତାର ପରମିସନ୍ ନାହିଁ, ଆମେ ଶୁଣୁଛୁ, ସେମିତି ଗୋଟେ ସିଙ୍ଗିଲ୍ ୱିଣ୍ଡୋ ଯଦି ପରମିସନ୍ ମିଳନ୍ତା ତାହେଲେ ହେଉଛି ବହୁତ ଭଲ ହୁଅନ୍ତା, ଏବଂ ୱେବ୍ଡିସିକୁ କେମିତି ବହୁ କ୍ଷମତା ମିଳିପାରନ୍ତା, ଏବଂ ସେ ବିଷୟରେ ମଧ୍ୟ ଆମେମାନେ କଥା ହେଇଛୁ।